ସରକାର ବିଧବାମାନଙ୍କୁ ବିଧବା ଭତ୍ତା ଯୋଗାଇଦେବାର ବ୍ୟବସ୍ଥା ସହ ଦିବ୍ୟାଙ୍ଗମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ଯୋଗାଇଦେବାର ଯୋଜନା କରିଛନ୍ତି। ହେଲେ ସରକାରୀ କର୍ମଚାରୀଙ୍କ ଖ୍ୟାମଖ୍ୟାଲି ମନୋଭାବ ଯୋଗୁଁ ଦୀର୍ଘ ବର୍ଷ ହେବ ସ୍ୱାମୀଙ୍କ ଦେହାନ୍ତ ପରେ ମଧ୍ୟ ସ୍ତ୍ରୀ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହେବା ସହିତ ତାଙ୍କର 20 ବର୍ଷର ପୁଅ ଜନ୍ମରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣ ବାହିଲି ପଞ୍ଚାୟତର ଗୋମତୀ ନାୟକ ଓ ତାଙ୍କ ପୁଅଙ୍କ କଥା। ଦୁଇଜଣ ବାରମ୍ବାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ସ୍ୱାମୀର ମୃତ୍ୟୁ ପରେ ମୂଲ ଲାଗି ନିଜର ପେଟ ପୋଷୁଥିବା ଏହି ପରିବାର ଏବେ ଦୟନୀୟ ଅବସ୍ଥାରେ ଝାଟିମାଟି କରି ଦିନ କାଟୁଛନ୍ତି। ଆବାସ ଯୋଜନାରେ ଘର ପାଇଁ ଆବେଦନ କରି ସେକ୍ ଲିଷ୍ଟରେ ତାଙ୍କର ନାମ ଆବାସ ଘର ପାଇଁ ଆସି 2 ନମ୍ବରରେ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ତାଙ୍କ ପତାଶ ଆବାସ ଯୋଜନାରେ ଘର ଯୋଗାଇଥିବା ପାଇଁ ସେ ନିବେଦନ କରିଛନ୍ତି। କେତେ ପିଲା ଝୁଲାକେ ମୁଇଁ ଲୋରି ଖେକି କରି ପୋଷୁଛେ ଗୋ, ମୋକେ ଘର ନି ମିଲ୍ବାର୍, ଦୁଆର ନି ମିଲ୍ବାର୍, ମୋକେ କିଛିଟା ନି ମିଲ୍ବାର୍। ମୋର ପୁଅ ଗୋଟେ ବି ବିକଲାଙ୍ଗ ହେଲା ଯେ ମୋର ପୁଅକେ ବି କିଛିଟା ଗୋଟେ ନି ମିଲ୍ବାର୍। ଆର୍ କିନ୍ ବାଟନୁ ମୁଇଁ ଚଲ୍ବି, ଆର୍ କିନ୍ ବାଟନୁ ସରକାର ମୋକେ କେତେ ପଇସା ଦେବା, ବୁଢ଼ୀ ହେଲେ ସେ ଦେବା କି କେନ୍ତା, ଯେ ମରିଗଲେ ସେ ପଇସା ଦେବା, ଯେ ସରକାର ବି ମୋର ହେଁ ଦେଖ୍ବା। ଆମର କାକା ମରିଗଲେ 7 ବର୍ଷ ହେଲାନି ଆଜ୍ଞା, କିଛି ଭତ୍ତା ପଇସା ମିଳୁନି। ଆଉ ହଁ, ସେ ଗୋଟେ ଫୁଣି ବିକଲାଙ୍ଗ, କିଛି ତାକେ ବି ମିଳୁନି। ଲୋକ ଭଲଟେ କଥା ହଉଛି, ବଲି ବଲି ହେନ୍ତା ହେନ୍ତା କହିବାର ଯୋଗୁଁ ସେଟା ନି ମିଲ୍ବାର। ତେବେ ଗ୍ରାମବାସୀ ମଧ୍ୟ ଏହି ପରିବାର ପାଇଁ ବାରମ୍ବାର ପଞ୍ଚାୟତର ଗ୍ରାମସଭା ପଲ୍ଲୀ ସଭାରେ ନିବେଦନ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିବା ସହ ତୁରନ୍ତ ଭତ୍ତା ଓ ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚ କିଛି ଯାଇନଥିବା କହିଥିବା ବେଳେ ଧର୍ମଗଡ଼ ବିଡିଓ ତୁରନ୍ତ ଅନୁଧ୍ୟାନ କରି ଭତ୍ତା ଓ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସ୍ୱାମୀ ଖରାପ ହେଇଗଲାଟା 7 ବର୍ଷ ହେଲା ନା, କିନ୍ତୁ ସେ ଏ ପର୍ଯ୍ୟନ୍ତ ବି ବିଧବା ଭତ୍ତା ନି ପାଇବାଟା, ସେ କମ୍ପ୍ଲେନ୍ କରିଛ ପଞ୍ଚାୟତ ନେବି, ପିଓ ସରପଞ୍ଚ ମନକେ ବି, ଆରି ବ୍ଲକ ନେବି, ବିଡିଓ ମନକେ କମ୍ପ୍ଲେନ୍ କରିଛ, ଏବେ ପର୍ଯ୍ୟନ୍ତ ଭତ୍ତା ନି ପାବା। ତାଙ୍କ ଚେୟାର ସେ ଗାଁର ଲୋକ ବି କିଏ ବି ଭଦ୍ର ବ୍ୟକ୍ତି ବି ଆମକେ ନେଇକି ଜଣାଲା, କି ଡକ୍ୟୁମେଣ୍ଟ ପତ୍ର ବି ଆମକେ ନେଇଦେଲା ଆଜି ପର୍ଯ୍ୟନ୍ତ, କି ସେ ୱାର୍ଡ଼ ମେମ୍ବର ବି ଅଛେ ଯେନ୍ କି 6 ନମ୍ବର ୱାର୍ଡ଼ ମେମ୍ବର, ସେ ମଧ୍ୟ ବି ଏମିତି ଲୋକ ଗୋଟେ ଅଛେ ବୋଲିକରି ଆମକେ ବି ନିକବାର, କି ଡକ୍ୟୁମେଣ୍ଟ ପତ୍ର ବି ଆଜ୍ଞା ଆମକେ ନେଇଦେଲା। ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇ ପରିବାର ପ୍ରତି କେବେ ସରକାର ଓ ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ିବ ତାହା ଏବେ ଦେଖିବାକୁ ବାକି ଥିଲା। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ରଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।